ଭାରତର ଜାତୀୟ ଫଳର ନାମ କ'ଣ? ଅପ୍ସନ୍ ଏ ଆଳୁ, ଅପ୍ସନ୍ ବି ଭେଣ୍ଡି, ଅପ୍ସନ୍ ସି ଶାଗ, ଅପ୍ସନ୍ ଡି ବାଇଗଣ। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହାର ସଠିକ ଉତ୍ତର ଫ୍ରେଣ୍ଡ ଆଳୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ଚୋପା ନାହିଁ କିମ୍ବା ମଞ୍ଜି ନାହିଁ? ଅପ୍ସନ୍ ଏ ତୁତକୋଳି, ଅପ୍ସନ୍ ବି ବରକୋଳି, ଅପ୍ସନ୍ ସି ଲିଚିକୋଳି, ଅପ୍ସନ୍ ଡି ପିଜୁଳି। ଏହାର ସଠିକ ଉତ୍ତର ଫ୍ରେଣ୍ଡ ତୁତକୋଳି। ତୁତକୋଳିର ଚୋପା ନାହିଁ କିମ୍ବା ମଞ୍ଜି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଶ୍ୱାସକୁ 5 ମିନିଟ୍ ପର୍ଯ୍ୟନ୍ତ ରଖିପାରେ? ଅପ୍ସନ୍ ଏ ସାପ, ଅପ୍ସନ୍ ବି ବେଛୁ, ଅପ୍ସନ୍ ସି କଙ୍କଡ଼ା, ଅପ୍ସନ୍ ଡି ଝିଟିପିଟି। ଏହାର ସଠିକ ଉତ୍ତର ଫ୍ରେଣ୍ଡ ବେଛୁ। ପରବର୍ତ୍ତୀ ପ୍ରଶ୍ନ, କୁକୁର କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପ୍ସନ୍ ଏ ମ୍ୟାଲେରିଆ, ଅପ୍ସନ୍ ବି ହୃଦଘାତ, ଅପ୍ସନ୍ ସି ଜଣ୍ଡିସ, ଅପ୍ସନ୍ ଡି ରେବିଜ। ଏହାର ଉତ୍ତର ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟରେ ଜଣାନ୍ତୁ। ଏହାର ସଠିକ ଉତ୍ତର ଫ୍ରେଣ୍ଡ ଅପ୍ସନ୍ ଡି ରେବିଜ।